ଚାଷୀ। ଏମାନଙ୍କର ପ୍ରାୟ 10,000 କ୍ୱିଣ୍ଟାଲ ଧାନ ଉଠିବାକୁ ଅଛି। କିଛି ଚାଷୀ ଟୋକନ ପାଇଥିବା ବେଳେ ଆଉ କିଛି ଟୋକନ ପାଇନାହାନ୍ତି ଚାଷୀ। ୟା ଭିତରେ ଗତ 30 ତାରିଖରୁ ମଣ୍ଡି ବନ୍ଦ କରିଦିଆଯାଇଛି। ନିୟମ ଅନୁସାରେ ମଣ୍ଡି ବନ୍ଦ ହେବାର 7 ଦିନ ପୂର୍ବରୁ ଏନେଇ ଅବଗତ କରିବା କଥା, କିନ୍ତୁ ଏମିତି କରାଯାଇନଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ଧର୍ମଗଡ଼ ଧାନ ମଣ୍ଡିରୁ ଏଥର 1,32,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ମଣ୍ଡି ବନ୍ଦ ହେବା ସୁଦ୍ଧା ମାତ୍ର 82,000 କ୍ୱିଣ୍ଟାଲ ଧାନ କିଣାଯାଇଥିଲା। ଭାରତ ସରକାରଙ୍କ 1750 MSP ରେ ଆମେ ବିକିବୁ। କେତେ ଚାଷୀଙ୍କର ଧାନ ବାକି ଅଛି, କେତେ ବାକି ଅଛି ଆଜ୍ଞା? ପାଖାପାଖି 150-200 ଚାଷୀର ଧାନ ବିକିବାର ଅଛି। ପାଖାପାଖି 8,000-9,000 କ୍ୱିଣ୍ଟାଲ ଧାନ ବିକିବାର ଅଛି ଆଜ୍ଞା। ସେଇ ଧାନ ବିକ୍ରି କରିବା ପାଇଁ ସରକାରର ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ ରାଜରାସ୍ତାରେ ବୁଲିବୁ ଆଜ୍ଞା। ଆମେ କହିବାର କଥା, ସରକାର ପାଖରେ ସବୁ ପ୍ରକାର ତଥ୍ୟ ଅଛି ଯେ ଗୋଟେ ପ୍ୟାକ୍ସ ଅଣ୍ଡରରେ କେତେ ଚାଷୀ ଅଛନ୍ତି, କେତେ ଧାନ ହେଇଛି, କେତେ ଧାନ ବିକ୍ରି ହେବ, ସେ ଅନୁପାତରେ ସେମାନେ ମଣ୍ଡିକୁ ଟାର୍ଗେଟ୍ ଦେଉଛନ୍ତି। ଧର୍ମଗଡ଼ ମଣ୍ଡିରେ ଟାର୍ଗେଟ୍ ଆଜି ବି ଦେଖିଗଲେ 8,000 ପାଖାପାଖି ଟାର୍ଗେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, କିନ୍ତୁ ସେ ଟାର୍ଗେଟ୍ ଗଲା କୁଆଡ଼େ? ଟାର୍ଗେଟ୍ ଥାଇକରି ଧାନରୁ 8,000 ପାଖାପାଖି ବର୍ତ୍ତମାନ ବି ଯେତେ ଧାନ ଅଛି 8-10,000 କ୍ୱିଣ୍ଟାଲ ଧାନ ହେବ ଚାଷୀମାନଙ୍କ ପାଖରେ, ତ ଟାର୍ଗେଟ୍ ଥାଇକରି ବନ୍ଦ କରିଦେବାର ସରକାରଙ୍କର ଉଦ୍ଦେଶ୍ୟ କ'ଣ? ମଣ୍ଡିରେ ଧାନ ଆମର ନେଇ ନେଲେ ଆଜ୍ଞା, ଆମେ ଗୋଟେ ନିମ୍ନ ଶ୍ରେଣୀର ଚାଷୀ। ମୋର ପାଖେ 120 ପାକିଟ ଧାନ ଅଛେ, 2.5 ଏକରର ମାଲଗୁଜାର ମଧ୍ୟ ମୁଇଁ ବାନ୍ଧି ସାରିଛେ, କାଶୀ ବାଲର ରହି ହେଲେ ମଣ୍ଡିରେ ଟୋକନ ଦିଅ ବୋଲିକରି କହିଲେ ସେ ମଣ୍ଡି ବାଲେ କାଣା କହୁଛନ୍, ବାବୁ ମଣ୍ଡିରେ ଧାନ ପୁରିଛେ କାଲକେ ଆସ। କାଲି ଗଲେ ଆଜ୍ଞା ସେମାନେ ବୋଲୁଛନ୍, ଦେଖୁଛ କି ନାଇଁ ମଣ୍ଡିରେ ଧାନ ଅଛେ, କାଲକେ ଦେମୁ। ଏନ୍ତା ଏନ୍ତା କରି ଆଜ୍ଞା 15 ଦିନ ପର୍ଯ୍ୟନ୍ତ ମୁଇଁ ମଣ୍ଡିକେ ଗଲି, ମୋତେ ଟୋକନ ନେଇଛି, ହତାଶ କରି ଆଜ୍ଞା ମୋର ଘରେ ଧାନ ପୁନି କରି ରଖିଛେ, ବିକ୍ରି ବି ନେବା। ଅଂଶୁମାନ ପାତ୍ର ପ୍ରତିନିଧି ଅଛନ୍ତି। ଅଂଶୁମାନ, ନିୟମ ଅନୁସାରେ ମଣ୍ଡି ବନ୍ଦ ହେବାର 7 ଦିନ ପୂର୍ବରୁ ଅବଗତ କରିବା କଥା, କିନ୍ତୁ ଏମିତି କରାଯାଇ ନାହିଁ, ଏଭଳି ଅଭିଯୋଗ କରିଛନ୍ତି ଚାଷୀ, ଯାହାଫଳରେ ଆଜି ରାଜରାସ୍ତାରେ ଚାଷୀ। କଣ ସେମାନଙ୍କର ମୁଖ୍ୟ ଦାବି ରହୁଛି? ଦେଖନ୍ତୁ, ତାଙ୍କର ଦାବି ରହିଛି ତାଙ୍କର ଧାନ କେମିତି ଉଠିବ, ଆଉ ସରକାର କେମିତି ମାନେ ଧାର୍ଯ୍ୟ ଦରରେ ଧାନ କିଣିବେ, ତାଙ୍କର ଏଇଟା ହଉଛି ମୁଖ୍ୟ ଦାବି। ଆମେ ଯେମିତି ଦେଖିବା, କଳାହାଣ୍ଡି ଜିଲ୍ଲାରେ ଯୋଉଦିନଠୁ ମଣ୍ଡି ଆରମ୍ଭ ହେଲା ସେଦିନଠୁ ହିଁ ଅବ୍ୟବସ୍ଥା ଲାଗି ରହିଥିଲା, ଆଉ ବିଭିନ୍ନ ସମୟରେ ଚାଷୀ ଅଭାବୀ ବିକ୍ରିର ଶିକାର ହେଲେ, ତାକୁ ନେଇ ପ୍ରଶାସନକୁ ଜଣେଇଲେ, ସରକାରକୁ ଜଣେଇଲେ, ତଥାପି ମାନେ ନା ସରକାର ଶୁଣିଲା ନା ପ୍ରଶାସନ ଶୁଣିଲା। ଆଉ ଦେଖିବେ କିଛି ଦିନ ତଳେ ମଧ୍ୟ ଚାଷୀ ଚାରବାର ଠାରେ ମୁଖ୍ୟ ରାସ୍ତା NH2 ଅବରୋଧ କରିଥିଲେ, ତାପରେ ମଧ୍ୟ ମାନେ ପ୍ରଶାସନର ପ୍ରତିଶ୍ରୁତି ମିଳିଲା, କିନ୍ତୁ ସେ ମଣ୍ଡିରେ ମଧ୍ୟ ସେ ଅବ୍ୟବସ୍ଥା ଦେଖାଲା। ଆଉ ଧର୍ମଗଡ଼ ମଣ୍ଡିରେ ଯୋଉ ରହିଛି ପାଖାପାଖି 216 ଜଣ ଚାଷୀଙ୍କର ରହିଛି 10,000 କ୍ୱିଣ୍ଟାଲ ଧାନ, ଏମାନେ 7 ଦିନ ଆଗରୁ ଉପଜିଲ୍ଲାପାଳ ଧର୍ମଗଡ଼କୁ ଦେଖା କରିଥିଲେ, ଆଉ ସେମାନେ କହିଥିଲେ ତାଙ୍କ ଧାନ କେମିତି ଉଠିବ ତା ବିଷୟରେ ଆଲୋଚନା କରିଥିଲେ। ତଥାପି ଉପଜିଲ୍ଲାପାଳ ପ୍ରତିଶ୍ରୁତି ରଖିଥିଲେ ଯେ 7 ଦିନ ଭିତରେ ଧାନଟା ଉଠିବ, କିନ୍ତୁ ୟା ଭିତରେ 7 ଦିନ ମାନେ ପୁରିଗଲା, ତଥାପି ଉଠିଲାନି। ଏହାକୁ ନେଇ ଆଜି ପୁଣି ରାଜରାସ୍ତା ବୁଲୁଛନ୍ତି ଚାଷୀ, ଆଉ ଏବେ ଓହ୍ଲାଇଛନ୍ତି ଚାଷ ମାନେ ରାଜରାସ୍ତା ଆସିବା ଫଳରେ ଆଜି ଜାତୀୟ ରାଜପଥ ବନ୍ଦ କରାଯାଇଛି। କଳାହାଣ୍ଡିରୁ ଛତିଶଗଡ଼କୁ ଯୋଉ ସଂଯୋଗ କରୁଛି 130C ସେଟା ବନ୍ଦ ରହିଛି, ସମ୍ପୂର୍ଣ୍ଣ ଭାବରେ ଗାଡି ଚଳାଚଳ ବନ୍ଦ ରହିଛି। 7 ଦିନରେ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ପ୍ରତିଶ୍ରୁତି ପାଳନ କରିନଥିଲେ। ତେବେ ବର୍ତ୍ତମାନ ଯୋଉଭଳି ଭାବେ ପରିଣାମ ସ୍ୱରୂପ ରାଜରାସ୍ତାରେ ବର୍ତ୍ତମାନ ଚାଷୀ ଅଛନ୍ତି, ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା କଣ ମିଳୁଛି? ଉପଜିଲ୍ଲାପାଳଙ୍କର ପ୍ରଶାସନଙ୍କର କଣ ପ୍ରତିକ୍ରିୟା ମିଳୁଛି? କୌଣସି ପ୍ରଶାସନିକ ମାନେ ସ୍ତରରେ ତତ୍ପରତା ଦେଖାଯାଏ ନାହିଁ, ଉପଜିଲ୍ଲାପାଳ ହଉ କି ତହସିଲଦାର ହଉ, କୌଣସି ମାନେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆମେ ଘଟଣାସ୍ଥଳରେ ହିଁ ଅଛୁ, ତେଣୁ ପୋଲିସ ରହିଛି, ଜଗିକି ରହିଛି, ଆଉ ଯୋଉ ଅଭିନବ ଉପାୟରେ ଆଜି ଚାଷୀମାନେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି, ରାସ୍ତାର ଚାରିକଡ଼ରେ ଧାନ ବସ୍ତା ପକେଇଛନ୍ତି, ପୁରା ସମ୍ପୂର୍ଣ୍ଣ ମଧ୍ୟ ଠପ୍ ହେଇଯାଇଛି। ଆଉ ନିଶ୍ଚିତ ଭାବରେ ଆମେ କହିବା, ଧନ୍ୟବାଦ ଅଂଶୁମାନ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଯେଉଁଭଳି ଭାବେ ଅଂଶୁମାନ ଅପଡେଟ୍ ଦେଉଥିଲେ କି ରାଜରାସ୍ତାରେ ଚାଷୀ ଅଛନ୍ତି, ବର୍ତ୍ତମାନ ଚାଷୀ ଧାରଣା ଦେଇଥିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ତେବେ ପୂର୍ବରୁ ଯାହା ସୂଚନା ରହିଛି କି ନିୟମ ଅନୁସାରେ ମଣ୍ଡି ବନ୍ଦ ହେବାର 7 ଦିନ ପୂର୍ବରୁ ଅବଗତ କରିବା କଥା, କିନ୍ତୁ ଏମିତି କରାଯାଇନଥିବା ଅଭିଯୋଗ ମଧ୍ୟ କରିଛନ୍ତି ଚାଷୀ।
नयागढ़ दसपल्ला सब जेल स्थानांतर को विरोध करी बंद पालन क्रियानुष्ठान कमिटी पक्ष दसपल्ला बार घंटिया बंद डाकरा दी सका छु दसपल्लार विभिन्न छक आंदोलनकारी मैंने टायर जाली रास्तारोक आंदोलन कर चलते फल खोर्धा बलांगीर जातीय राजपथ सदापत्र नयागढ़ बौद्ध को संजोग कर रास्त गाड़ी चलाचल संपूर्ण बंद रही दसपल्ला पंचायत समिति एनएससी अध्यक्ष आह्वान क्रमे बंद डाकर आंदोलन में सामिल हो दसपल्ला बार आसोसीएसन कर्मकर्ता बुद्धिजीवी वरिष्ठ नागरिक और विभिन्न युवसंघ तुरंत सरकार दसपल्ला उपकाराकर स्थानांतर प्रस्ताव को प्रत्याहार करने आंदोलनकारी मैंने दावी करते दसपल्ला उपकाराकर रही समस्त विचाराधीन कैदी को नयागढ़ उपकाराकर को स्थानांतर हो तेणु सरकार एभली नीति को विरोध कर आंदोलनकारी पिपिली पत्नायकिया ट्रिपल मर्डर घटनार खोलताड़ हत्याकांड में संपृक्त अभियोग तीन जन को अटक रखी पुलिस गतकाली गोटे परिवार तीन जन को हत्या करते दुर्बृत्त पूर्व शत्रुता को नहीं हत्याकांड घटी पुलिस सन्देह करुवा बेले घटनार तदंत चल अभियुक्त मानू खूब शीघ्र गिरफ्त कर पुलिस कही पटनायकिया गोटे परिवार तीन जन को गोड़ाई गोड़ाई हत्या करते दुर्बृत्त घटना पर उत्त्यक्त लोके दीर्घ समय धरी 316 नंबर जातीय राजपथ अवरोध कर रखी थे फल रास्तार उभय पार्श्वे शह शह गाड़ी मोटर अटकी रही आंदोलनकारी दीर्घ समय बुझासुझा करने अवरोध हटि बर्तमान गोटे पर बड़ नृशंस भाव में हत्या कराई जनापड़ी पूर्व शत्रुता केन्द्र कर सब घटना घटी स्थानीय लोक मैंने बर्तमान रोड ब्लक कर पटनायकिया छक उभयपट गाड़ी मोटर बंद अच्छी आम बर्तमान घटनास्थल सिनियर अफिसर मैंने सब प्रेजेंट अच्छा आम खूब शीघ्र तदंत करके आशाई मानक धरिया लगे चेषा करशा कर खूब शीघ्र आम रोड फ्री करूँ लोक बुझे लोक कन्विन्स करने चेषा करूँ सांत्वना दूचु आम आशा कर खूब शीघ्र एनएसटी को क्लीयर करके गाड़ी मोटर चलाचल व्यवस्था कर अपडेट में फोन लेने अच्छा देवाशीष सिंह राय देवाशीष हत्याकांड संपृक्त अभियोग में तीन जन को पुलिस अटक रखी तेज बाबद कौन रही अपडेट स्मृति जो गत घटना घटी सीपर मर्डर घटना घटी पत्नी छक गत विलंबित रात तीन जन को पुलिस अटक रखी गोटे अज्ञात सामने रखी बर्तमान पचराउचरा जारी रखी हत्याकांड को संपुक्त अच्छा पुलिस बर्तमान इस बाबद सूचना देनी तथापि जो कहान कर पूर्व शत्रुता को लेकिन हत्याकांड अनुमान तेज शत्रुता कौन होता है देखो जो कह पूर्व शत्रुता को केन्द्र कर हत्याकांड घटी पारे बोली पुलिस प्राथमिक तदंत पुलिस अनुमान कर जमी जुमा को केन्द्र कर यह हत्याकांड घटी जाए पारे और गत वर्ष पर आउ जन जी सरपंच थे सी संदेहजनक मृत्यु घटी पर समय अभियोग आनते हत्या कर गत काली जो घटना घटी गोटे पर तीन जन को